ସକାଳୁ ଉଠି ରେଡି ହେଇ ବାହାରି ପଡିଲି ସ୍କୁଲ। ଆଉ ସେଠି ହାଫ୍ କ୍ଲାସ କରିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଘରକୁ ପଳେଇ ଆସିଲି। ଆଉ କଣ ପାଇଁ ପଳେଇ ଆସିଲି କହୁଛି, ଶୁଣନ୍ତୁ। ଆସି ପହଞ୍ଚିକି ଫଟାଫଟ ଚେଞ୍ଜ କରିକି ବାହାରି ପଡିଲି ଭୋଳା ବାବାଙ୍କ ଦର୍ଶନ। ଆଉ ଦୁନିଆର ସବୁଠୁ କେୟାରଲେସ୍ ମଣିଷ ହଉଛି ମୁଁ। ଦେଖୁନାହାନ୍ତି, 108ଟା ବେଲପତ୍ରକୁ ମୁଁ ବୋଧେ 560 ଥର ଖଣ୍ଡେ ଗଣି ସାରିଲିଣି। ତାପରେ ବାବାଙ୍କୁ 108 ବେଲପତ୍ର ଚଢେଇ ତାଙ୍କ ଟିକେ ଆଳତି କରିକି, ପାଦୁକା ପାଇକି ଚାଲିଲି ବର୍ତ୍ତମାନ ଘରକୁ। ଆଉ ମୋ ପୂଜାର ଆଉ ଗୋଟେ ପାଟ ଆଣିବି ଆଉ ଗୋଟେ ଭିଡିଓ। ଘରକୁ ପହଞ୍ଚିକି ଭୋଗ ଟିକେ ଖାଇଦେଇ ପଳେଇ ଆସିଲି ପଞ୍ଚାୟତ ଅଫିସ। ବାବାଲୋ, ଏଠି ଯେ ଭିଡ ଦେଖିକି ମୁଣ୍ଡ ଘୁରେଇ ଗଲା। ଆଉ ସେଠି ଟିକେ ଆଇନ ଅମାନ୍ୟ କାମ କରିକି ଲାଇନ ରେ ପଶିକି ନେଇ ଆସିଲି ଚାଉଳ। ଆଉ 15 କିଲୋ ମାନେ 15 କିଲୋ। ଦେଖୁନାହାନ୍ତି, ଯେମିତି ଗୋଟେ ଚାଉଳ ପଡିଗଲେ ଏକ୍ସଟ୍ରା, ଯେମିତି ଆମ ମାସ ସାରା ଚଳିଯିବା। ଆଉ ସେଠୁ ଆସି କନ୍ଦମୂଳ ଗୋଟେ ଖାଇଦେଇ ବାହାରି ପଡିଲି ବେତନଟି ହାଟ। ପ୍ରଥମାଷ୍ଟମୀ ପାଇଁ ହାଟ ବି ଟିକେ ଭିଡ ଥିଲା। ଆଉ ଆମେ ଆସି ମୋ ପରିବା ପତ୍ର ଟିକେ ଏଇଠି କିଣା କିଣି କରିଦେଲୁ। ଆଉ ପ୍ରଥମାଷ୍ଟମୀରେ କଣ ଖାଲି ଆମେ ପିନ୍ଧିଦେଲେ ହେଇଯିବ? ନାଇଁ, ସେଥିପାଇଁ ମାଙ୍କ ପାଇଁ ଗୋଟେ ଶାଢୀ ଆଣିବା ପାଇଁ ଗଲି। ଆଉ ସେଠୁ ଫେରିଲା ବେଳେ ବୋଉ ଦେଖିଦେଲେ ଆଖୁବାଲା। କହିଥିଲି ନା, ଉପାସ ରହିବା ଆମେ କିନ୍ତୁ ଭୋକ ଲାଗିବ ଆମ ଘର ଲୋକଙ୍କୁ। 200 ମିଟର ଖଣ୍ଡେ ଆଗକୁ ପଳେଇ ଯାଇଥିଲି, ବୋଉ ପୁଣି ଗାଳି କରିକି ଗାଡି ଘୋରା କରିଲେ ପଛକୁ। କହିଲେ, ଦିନ ସାରା ଉପାସ ଅଛି, ଚାଲ ଟିକେ ଆଖୁ ରସ ପିଇ ନବୁ, ପେଟଟା ଥଣ୍ଡା ରହିବ। ଆଉ ସେଠୁ ଆସିଲା ପରେ ସନ୍ଧ୍ୟାରେ ଟିକେ ପ୍ରସାଦ ବନେଇକି ପିଲାଙ୍କୁ ଖାଇବାକୁ ଦେଲି। ଆଉ ଦେଖିଲେ ତ ଆଜିର କାମ କେତିକି। ଆଉ ଫାଇନାଲି ଏତେ ସାରା କାମ କରିବା ପରେ ଏବେ ହେଇଯାଇଛି ଟାଇମ ଟିକେ ରେଷ୍ଟ ନବା। ତ ଆଜି ପାଇଁ ରହିଲି। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ।